ପବିତ୍ର ଏଇ ରଙ୍ଗ ମହୋତ୍ସବରେ ଆମର ସହକର୍ମୀମାନେ ସମସ୍ତେ ଆସିଥିଲେ, ମିଡ଼ିଆ ବନ୍ଧୁମାନେ ଆସିଥିଲେ। ଏଇଟା ଗୋଟିଏ ଦିନ ବର୍ଷର ଯେଉଁଦିନ ସମସ୍ତେ ଖୋଲା ମନରେ ଖୁସିରେ ସମସ୍ତଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିଥାନ୍ତି, ରଙ୍ଗ ଖେଳିଥାନ୍ତି। ମୁଁ ଆଶା କରୁଛି ସମସ୍ତେ ସପରିବାର ସକୁଶଳ ରହିବେ ଏବଂ ଏଇ ରଙ୍ଗର ଯେଉଁ ଉତ୍ସବ ଅଛି ସମସ୍ତଙ୍କ ପରିବାରରେ ସୁଖ ଶାନ୍ତି ଆଣିଦେବ। ସମସ୍ତେ ହୋଲି ଖେଳନ୍ତୁ, ଖୁବ୍ ଉପଭୋଗ କରନ୍ତୁ, ଖୁବ୍ ଆନନ୍ଦ ନିଅନ୍ତୁ, କିନ୍ତୁ ସୁରକ୍ଷିତ ରୁହନ୍ତୁ। ହୋଲି ଦିନରେ କୌଣସି ଜୁନିୟର ସିନିୟର ନଥାଏ, ହୋଲି ଦିନରେ ଗୋଟେ ଏମିତି ଦିନ ଯେଉଁଦିନ ସମସ୍ତେ ସମାନ ଥାନ୍ତି। ହୋଲି ଦିନ ବି ଆଜି ପୋଲିସ ଭାଇମାନେ ଭଉଣୀମାନେ ଡ୍ୟୁଟିରେ ଅଛନ୍ତି, କିଛି ସମୟ ଅଳ୍ପ ସମୟ ବାହାର କରିକି ସେମାନେ ସୁଯୋଗ ଖୋଜିକି ଟିକିଏ ଅଧଘଣ୍ଟା ଘଣ୍ଟେ ଖେଳି ଦେଉଛନ୍ତି, ପୁଣି ତାପରେ ସେମାନେ ଡ୍ୟୁଟିରେ ଲାଗିଯିବେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଯଦି ସମସ୍ତେ ସୁରକ୍ଷିତ ରହିବେ, ରହିବାକୁ ଚେଷ୍ଟା କରିବେ, ଯତ୍ନବାନ ହେବେ, ତାହେଲେ ପୋଲିସ ଉପରେ ଯେଉଁ ବୋଝ ଅଛି ତାହା ଟିକିଏ କମିପାରିବ।